ବାଲେଶ୍ୱର ଜିଲ୍ଲାରେ ଫିଟ୍ ଟୁ ଫାଇଟ୍ କରାଟେ ସେଣ୍ଟର ପକ୍ଷରୁ ଏକ୍ଜାମ୍ ସେଲ୍ଫ ଡିଫେନ୍ସ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହୋଇଯାଇଛି। ଶନିବାର ଓ ରବିବାର ଦୁଇ ଦିନ ଧରି ହୋଇଥିବା ଏହି କରାଟେ ପରୀକ୍ଷାରେ 4ଟି ବ୍ଲକରୁ 80 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପରୀକ୍ଷା ପାଇଁ ବ୍ଲାକ୍ ବେଲ୍ଟ ସେକେଣ୍ଡ ଡାନ୍ ମନୋରଞ୍ଜନ ଆଚାର୍ଯ୍ୟ ଓ ବ୍ଲାକ୍ ବେଲ୍ଟ ସେକେଣ୍ଡ ଡାନ୍ ମନୋରଞ୍ଜନ ଜେନା ଛାତ୍ରଛାତ୍ରୀମାନଙ୍କୁ ଟେକ୍ନିକ୍ ଶିକ୍ଷା ଓ କଲର୍ ବେଲ୍ଟ ପରୀକ୍ଷା ନେଇଥିଲେ। ଏହି ପରୀକ୍ଷାକୁ ଫାଷ୍ଟ ଡାନ୍ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ପୂର୍ଣ୍ଣ ସହଯୋଗ କରିଥିଲେ। ଆସନ୍ତା ସେପ୍ଟେମ୍ବର 8 ତାରିଖ ଓ 9 ତାରିଖ ଦୁଇ ଦିନ ଧରି ବାଲେଶ୍ୱର ଟାଉନ୍ ହଲ୍ଠାରେ ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିଥିଲେ।